ଟଙ୍କା ଲୁଟ୍ର କଳା କାହାଣୀ। ନଦୀ ପରେ ଏବେ ସମୁଦ୍ର ଉପରେ ବାଲି ମାଫିଆଙ୍କ ରାଜସ୍ୱ ମନ୍ତ୍ରୀଙ୍କ ନାକ ତଳେ ବାଲି ଲୁଟ୍, କୋଟି କୋଟି ଟଙ୍କାର ରାଜସ୍ୱ ହାନି। ସବୁ ଜାଣିବି ଚୁପ୍ ରାଜସ୍ୱ ମନ୍ତ୍ରୀ, ସବୁ ଜାଣିବି ଚୁପ୍ ରାଜସ୍ୱ ବିଭାଗ। ରେଡ୍ ବେଳେ ସରକାରୀ ଅଧିକାରୀଙ୍କ ଉପରେ ହେଉଛି ଆକ୍ରମଣ, କିଏ ଦେଉଛି ସାହସ? ଦେଖନ୍ତୁ ମୋ ସହିତ ଆଜି ରୋକ୍ ଠୋକ୍ ମାଫିଆ ରାଜ, ସନ୍ଧ୍ୟା 7:30।